Hello friend, welcome to my channel. କାଲି ହେଉଛି ଆମ ଦେଶର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିବସଟିଏ। କାଲି ଏହି ଦିବସରେ ଆମେ କିପରି ଭାଷଣ ଦେବା, ସେ ବିଷୟରେ ମୁଁ ଆଜି ଗୋଟେ ବକ୍ତବ୍ୟଟେ ଏଠି ଉପସ୍ଥାପନ କରିବି। ଆଜି ଆମେ ଦେଖିବା ସ୍ୱାଧୀନତା ଦିବସର ଭାଷଣ ଆମେ କିପରି ଦେବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି, ତାହା ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଆଜି ହେଉଛି ଅଗଷ୍ଟ ମାସର 15 ତାରିଖ ଏବଂ ଆଜିର ଏହି ପବିତ୍ର ଦିବସରେ ଆମେ ଆମ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ। ଏହି ମହାନ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନ ଗୁଣରେ ମୋତେ କ୍ଷମା କରିଦେବେ। ଏକତାର ଘୋର ଅଭାବରୁ ଦୁର୍ବଳତାର ସୁଯୋଗ ନେଇ ଇଂରେଜମାନେ ଆମ ଦେଶକୁ ଅନେକ ବର୍ଷ ଶାସନ କରିଥିଲେ। ସେତେବେଳର କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅନୁମତି ଦିଆଯାଉନଥିଲା। କୃଷକମାନଙ୍କ ଉପରେ ଚଢ଼ା ଦର କର ଲଦି ଦିଆଯାଉଥିଲା। ସେମାନେ ବହୁତ କଠିନ ପରିଶ୍ରମ କରୁଥିଲେ ଏବଂ ବହୁତ କମ୍ ମଜୁରୀ ପାଉଥିଲେ। ବ୍ରିଟିଶମାନେ ଭାରତୀୟମାନଙ୍କୁ ଚାକର ଭଳି ବ୍ୟବହାର କରୁଥିଲେ। ଭାରତରୁ ସମସ୍ତ ଜିନିଷପତ୍ର ବୋହି ନେଇ ନିଜ ଦେଶରେ ବିକ୍ରି କରୁଥିଲେ। ବହୁ ବର୍ଷର କଠିନ ପରିଶ୍ରମ, ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଦଳରେ ଆଜିର ଦିନ, ଅର୍ଥାତ୍ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ଭାରତ ବ୍ରିଟିଶ ଶାସକଙ୍କ କବଳରୁ ମୁକ୍ତ ହୋଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ହର୍ଷ ଉଲ୍ଲାସ ଓ ସମ୍ମାନର ସହିତ ପାଳନ କରିଥାଉ। ଯେଉଁ ଅମର ଆତ୍ମାମାନେ ଆମ ଦେଶ ପାଇଁ ଶହୀଦ ହୋଇଛନ୍ତି, ସେମାନଙ୍କୁ ମୋର ଶତ ଶତ ନମସ୍କାର। ସେମାନଙ୍କ ମଧ୍ୟରୁ ଭଗତ ସିଂ, ଜୟୀ ରାଜଗୁରୁ, ବାଜି ରାଉତ, ଲକ୍ଷ୍ମଣ ନାୟକ, ଚନ୍ଦ୍ରଶେଖର ଆଜାଦ ଓ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଏହି ବୀର ପ୍ରସୂତିନୀ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ନିଜ ଜୀବନକୁ ବଳିଦାନ ଦେଇ ଆମ୍ଭମାନଙ୍କ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଠାରୁ ଆରମ୍ଭ କରି ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅକ୍ଳାନ୍ତ ଉଦ୍ୟମ ଫଳରେ ଆମ୍ଭମାନଙ୍କୁ ସ୍ୱାଧୀନତା ପ୍ରାପ୍ତି ହୋଇଅଛି। ଯଦି କାହାକୁ ସ୍ୱାଧୀନତା ସଂଗ୍ରାମର ପ୍ରକୃତ ହିରୋ କହିବା, ତେବେ ସେ ଆଉ କେହି ନୁହନ୍ତି, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନ ଦେବି" ସ୍ଲୋଗାନ ଦେଇଥିବା ଆମ୍ଭମାନଙ୍କର ଏହି ଓଡ଼ିଶା ମାଟିର ବୀରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଜଣେ ଏମିତି ଯୁବ ଭାରତୀୟ ଥିଲେ, ଯିଏକି ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପରେ ନିଜର ଉଜ୍ଜ୍ୱଳ ଭବିଷ୍ୟତକୁ ତ୍ୟାଗ କରି ଦେଶର ସ୍ୱାଧୀନତା ପାଇଁ ଆଜାଦ ହିନ୍ଦ ଫୌଜ ନାମକ ଏକ ସଂଘ ଗଠନ କରିଥିଲେ। ଆଜିର ଯୁବ ସମାଜ ପାଇଁ ସେ ହେଉଛନ୍ତି ଏକ ପ୍ରେରଣାର ଉତ୍ସ। ନେତାଜୀଙ୍କ ଦୃଢ଼ ମନୋବଳ, ସାହସ ଏବଂ ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତ୍ର 12 ଘଟିକା ସମୟରେ, ଯେତେବେଳେ ସମଗ୍ର ବିଶ୍ୱ ଶୋଇ ରହିଥିଲା, ଇଂରେଜମାନେ ଆମ ଦେଶ ଛାଡ଼ି ଚାଲିଯାଇଥିଲେ। ତତ୍ପରରେ ଆରମ୍ଭ ହୋଇଥିଲା ଏକ ନୂତନ ଦିବସ। ସମଗ୍ର ଭାରତବର୍ଷର 40 କୋଟି ଜନତା ଲାଗି ଉଠିଥିଲା ଏକ ନୂତନ ସୂର୍ଯ୍ୟୋଦୟ ଦେଖିବା ପାଇଁ, ନିଜକୁ ସ୍ୱାଧୀନ ବୋଲି ଭାବି ଗର୍ବ କରିବା ପାଇଁ। ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ଆମେ ପାଳନ କରୁଅଛୁ 75ତମ ସ୍ୱାଧୀନତା ଦିବସ। କିନ୍ତୁ ଆଜି ବି ମନରେ ପ୍ରଶ୍ନ ଆସେ, ଆମେ କ'ଣ ପ୍ରକୃତରେ 100% ସ୍ୱାଧୀନ? ସ୍ୱାଧୀନତା ମାନେ କେବଳ ଇଂରେଜ ସରକାରଙ୍କ ଠାରୁ ଦେଶର ଶାସନ ଭାର ଗ୍ରହଣ କରିବା ନୁହେଁ। ସ୍ୱାଧୀନତାର ଅର୍ଥ ସ୍ୱାଧୀନ ଭାବରେ ବଞ୍ଚି ରହିବା, ଦେଶର ଗରିବ ଏବଂ ଦୁଃଖୀରଙ୍କମାନଙ୍କୁ ଯଥା ସମ୍ଭବ ସାହାଯ୍ୟ କରିବା, ସରକାରଙ୍କ ଠିକ୍ ସମୟରେ କର ଦେଇ ଆମ ଦେଶର ପ୍ରଗତିରେ ସାହାଯ୍ୟ କରିବା, ଆମ ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ଶିକ୍ଷା ଏବଂ ଭଲ ସ୍ୱାସ୍ଥ୍ୟର ବ୍ୟବସ୍ଥା କରି ସେମାନଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ଏବଂ ଆମ ଦେଶକୁ ବିକାଶଶୀଳ ରାଷ୍ଟ୍ରର ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଧନ୍ୟବାଦ।